ଭାରତୀୟ ସେନାରେ ସେବାରତ ହାବିଲଦାର ଯତୀନ କୁମାର ପତି କାର୍ଯ୍ୟରୁ ଅବସର ନେଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଯାଜପୁର ବ୍ଲକ ଝାଲପଡ଼ା ପଞ୍ଚାୟତ ପକ୍ଷରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ପତି ନିଜ ବାସଭବନ ଝାଲପଡ଼ା ଗ୍ରାମରେ ଆସି ପହଞ୍ଚିବା ପରେ ବିପୁଳ ସମ୍ବର୍ଦ୍ଧନା ଓ ଶୁଭେଚ୍ଛା ଜଣାଇଛନ୍ତି ପଞ୍ଚାୟତବାସୀ। ଝାଲପଡ଼ା ଛକସ୍ଥିତ ମଣିମନ୍ଦିର ପ୍ରାଙ୍ଗଣରେ ଏକ ସମ୍ବର୍ଦ୍ଧନା ପର୍ବରେ ବରୀର ମାନନୀୟ ବିଧାୟିକା ସୁନନ୍ଦା ଦାସ, ବରିଷ୍ଠ ବିଜେଡି ନେତା ଦେବେନ୍ଦ୍ର ଦାସ ଯୋଗ ଦେଇଥିଲେ। ତାଙ୍କୁ ପୁଷ୍ପଗୁଚ୍ଛ ଉତ୍ତୀର ଦେଇ ସମ୍ବର୍ଦ୍ଧନା ଜଣାଇବା ସହ ଗାଁ ମାଟି ଆଜି ତାଙ୍କ ପାଇଁ ଗର୍ବିତ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ଦେଶସଭାରେ ନିଜକୁ ନିୟୋଜିତ କରିବା ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି ବୋଲି ବରୀ ବିଧାୟିକା ଶ୍ରୀମତୀ ଦାସ କହିଥିଲେ। ଏହି କାର୍ଯ୍ୟକ୍ରମରେ ଝାଲପଡ଼ା ସରପଞ୍ଚ ଭାରତୀ ମଲ୍ଲିକ, ସମିତି ସଭ୍ୟ ନିର୍ମଳ ସାମଲ, ଯୁବ ନେତା ପ୍ରମୋଦ ନାୟକ, ତ୍ରୈଲୋକ ନାୟକ, ପ୍ରମୋଦ ଜେନା, ନିରଞ୍ଜନ ସାହୁଙ୍କ ସମେତ ଗ୍ରାମର ମୁରବୀ ଓ ଯୁବଗୋଷ୍ଠୀ ଏକତ୍ର ହୋଇ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କୁ ଏକ ଖୋଲା ଗାଡ଼ିରେ ପଞ୍ଚାୟତ ପରିକ୍ରମା କରାଯାଇ ତାଙ୍କ ବାସଭବନକୁ ପାଛୋଟି ନିଆଯାଇଥିଲା। ବାଟରେ ତାଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିଲା। ଶ୍ରୀ ପତି 2003 ନାଗପୁରସ୍ଥ ବିଗ୍ରେଡ୍ ଅଫ୍ ଦି ଗାର୍ଡରେ ପ୍ରଥମେ ନିଯୁକ୍ତି ପାଇଥିଲେ। 31 ଡିସେମ୍ବର 2022 ସେ ପଞ୍ଜାବସ୍ଥିତ ପଟିଆଲାଠାରେ ତାଙ୍କ କାର୍ଯ୍ୟରୁ ଅବସର ନେଇଛନ୍ତି। ଆଗାମୀ ଦିନରେ ଗାଁର ଅସହାୟ ଗରିବ ଲୋକଙ୍କୁ ସେବା କରିବା ସହ ଏକ ଟ୍ରେନିଂ ଏକାଡେମୀ କରି ଯୁବକମାନଙ୍କୁ ଦେଶ ସେବାରେ ସହଯୋଗରେ ସହଭାଗିତା ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ଶ୍ରୀ ପତି ତାଙ୍କ ପ୍ରତିକ୍ରିୟାରେ କହନ୍ତି। ଧର୍ମଶାଳାରୁ ଚିନ୍ମୟ ନାୟକ, ରିପୋର୍ଟ, ଯାଜପୁର ନ୍ୟୁଜ୍।